ଆଜି ମିଶନ ଶକ୍ତି ଓଡ଼ିଆ କବି ସମ୍ମିଳନୀ ରାଜ୍ୟ ସରକାର ତଥା ମିଶନ ଶକ୍ତି ବିଭାଗଙ୍କର ଚିଠି ମୁତାବକ ଆୟୋଜନ କରାହେଇଥିଲା। ଆଉ ବହୁତ କମ୍ ସମୟ ଭିତରେ ଆମେ ଗାଁ ଗହଳିରେ ଥିବା ସବୁ ଏସ୍ଏଚ୍ଜି ସଭ୍ୟମାନଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ତାଙ୍କୁ ଜଣେଇଥିଲୁ। ଆଉ ଆଜି ଏଇ ପ୍ରୋଗ୍ରାମରେ ଆମ ଝାରବନ୍ଧ ବ୍ଲକରୁ 20 ଜଣ କବି, ଏସ୍ଏଚ୍ଜି ସଭ୍ୟା ଅଂଶଗ୍ରହଣ କରିଥିଲେ। ଆମେ ମଧ୍ୟ ଭାବିନଥିଲୁ ଯେ ଝାରବନ୍ଧ, ଯେଉଁଟାକି ଛତିଶଗଡ଼ ସୀମାକୁ ରହିଛି, ଏଠି ପ୍ରାୟ ଅଧିକାଂଶ ଲୋକ ଛତିଶଗଡ଼ି ଭାଷାରେ, ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି, କିନ୍ତୁ ଏଠି ମଧ୍ୟ ଓଡ଼ିଆ ଭାଷା ପ୍ରତି ଯେଉଁ ଏସ୍ଏଚ୍ଜି ସଭ୍ୟାଙ୍କର ଯେଉଁ ଆଦର ସମ୍ମାନ ଆଉ ତାଙ୍କର ଯେଉଁ ପରାକାଷ୍ଠା ଆଜି ଦେଖେଇଲେ ଯେ ଆମ କଲେଜର ଅଧ୍ୟାପକ ତଥା ହାଇସ୍କୁଲର ଜଣେ ଓଡ଼ିଆ ଶିକ୍ଷୟିତ୍ରୀ ଏବଂ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ, ଯେଉଁମାନେ କି ଆଜି ବିଚାରକ ଭାବରେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ବହୁ କଷ୍ଟ ହେବାକୁ ପଡ଼ିଥିଲା ଯେ ତାଙ୍କୁ ମାର୍କିଂ କରିବାରେ ସେମାନେ ମଧ୍ୟ କଷ୍ଟ ଅନୁଭବ କରିଥିଲେ। ତେଣୁ ଆମେ ଆଶା କରୁଛୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଶେଷ କରି ଓଡ଼ିଆ ଭାଷାର ଉନ୍ନତି କରିବା ପାଇଁ ଏବଂ ଓଡ଼ିଆ ଭାଷାର ବିକାଶ କରିବା ପାଇଁ, ଏହାକୁ ଏକ ଯୁଗୋପଯୋଗୀ ତଥା ଓଡ଼ିଆର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଠା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ମଧ୍ୟ ଆମ ଝାରବନ୍ଧ ବ୍ଲକ ମିଶନ ଶକ୍ତି ବିଭାଗ ତରଫରୁ ଆମେ ବହୁତ ବହୁତ ମାନେ କୃତଜ୍ଞତା ଜଣାଉଛୁ। ଆଜି ଭାଷା ହିଁ ଭବିଷ୍ୟତ ଉପରେ ମିଶନ ଶକ୍ତି କବି ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଆଉ ଉକ୍ତ ସମ୍ମିଳନୀରେ ଆମର ଏସ୍ ଏଚ୍ ଜି ମା ମାନେ ପାର୍ଟିସିପେଟ୍ ଥିଲେ। ଟୋଟାଲ 19 ଜଣ ଏସ୍ ଏଚ୍ ଜି ମା ମାନେ ଭାଗ ନେଇଥିଲେ ଆଉ ସମସ୍ତେ ନିଜର ସ୍ୱରଚିତ କବିତା ଏଠାନେ ପ୍ରକାଶ କରିଥିଲେ। ଆଉ ସମସ୍ତଙ୍କ ଲେଖା ଗୁଡ଼ିକ ଭଲ ଥିଲା। ସେଥି ଭିତରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପ୍ରାଇଜ୍ ଦେଇଛୁ। ଏଇଟା ସରକାର ଗୋଟେ ଭଲ ପଦକ୍ଷେପ। ଯେନ୍ ଏସ୍ ଏଚ୍ ଜି ମା ମାନଙ୍କ ପାଖରେ ଯେନ୍ ଇନର୍ କ୍ୱାଲିଟିଟା ଅଛେ, ତାହା କେମିତି ସମସ୍ତଙ୍କ ଲୋକଲୋଚନକେ ଆସବା, ପ୍ରସ୍ଫୁଟିତ ହେବା, ସେଥିଲାଗି ଏଇଟା ପ୍ରୟାସ ଚାଲିଛେ। ମୋ ନାଁ ସଦାମିନୀ ବାଗ, ଅମଠି ଜିପିର ଟୁଙ୍ଗି ଦାଦର ଏସ୍ଏଚ୍ଜି ମେମ୍ବର। ଏଇ ପାର୍ଟିସିପେଟ୍ ତ କେବେ ନି ହେଇଥି, ଇଟା ଫାଷ୍ଟ। ଆର୍ ଇ ଯୋଜନାଟା ବିଚାରକ ମଣ୍ଡଳୀ ହିସାବେ ସବକିର ଯେନ୍ କବିତା ଆବୃତ୍ତି ବେଲେ ଥିଲା, ସେଟା ଭଲ୍ ହିସାବେ ବେଲେ ହେଲା। ଏଥିରେ ମୁଇଁ ପ୍ରଥମ ସ୍ଥାନ ଅଧିକାର କରିଛେଁ।